ଅନୁମାନଙ୍କୁ ମାରିଲ କାହିଁକି ମରଣ ପରେ ତାକୁ ପୂଜା କରିଥା ମୁଁ ପଚାରୁଛି ତମ ଅନୁମାନଙ୍କୁ ମାରିଲ କାହିଁକି ଶାସନ କରିବାର ଅର୍ଥ ନୁହେଁ ହାତ ଉଠି ମାଡ଼ ମାରିବା। ତମେ ଅନୁମାନଙ୍କୁ ମାରିଲନି ଯେ ମୋତେ ମାରିବ। ତମେ ସିନା ଅନୁମାନ ଉପରୁ ହାତ ଉଠିଲ, ହେଲେ ସେ ମାଡ଼ଟା ମୋ ଦେହରେ ବାଜିଲା। ଅନୁମାନ ମୋ ଦୁଇଟା ଶରୀରରେ ବି ଜୀବନ ଗୋଟେ, ଏକଥା ମୁଁ ତମକୁ କେତେ ଥର କହିଛି। ଏକଥା ତମେ ଜାଣିସାରିଲା ପରେ ବି ତାପରେ ହାତ ଉଠିଲ କୋଉ ଅଧିକାରରେ? ମଣିଷ ଜୀବନର ଗୋଟେ ଛୁଟିଆ ଭୁଲ ନାହିଁ, ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡ଼େ ସେ କଥା ମୁଁ ବୁଝି ଶୁଣିଥିଲି। ଗଙ୍ଗା ନଦୀରେ ସ୍ନାନ କଲେ ପାପ କୁଆଡ଼େ ଧୋଇ ହେଇଥିଲା, ହେଲେ ମୁଁ ମୋ ଜୀବନରେ ଏମିତି ଗୋଟେ ପାପ କରିଛି ଯେ ସାରା ଗଙ୍ଗା ନଦୀର ଜଳ ମୋ ପାଇଁ କହୁଛି ତୋ ଭାଇ ବଞ୍ଚିତ ଥିଲା ଯାଏ, ତୋତେ କୌଣସି ପାପରେ ସେ ଭାଗିଦାର ହେବାକୁ ଦେବ ନାହିଁ। ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି। ଅର୍ମାନଙ୍କର ହାତ ଉଠିଥିଲେ ବହୁତ ବଡ଼ ଭୁଲ କରିଛ, ତାକୁ ସରି କୁହ। ତମକୁ ତ ସମୟ କଥା ମାନିବନି। ଆରେ ଯାଅ ସୁନେନା ଯାଅ। ଖାଇବାକୁ ପଡ଼ିବ, ଆମେ ଦି ଭାଇ ସାଙ୍ଗ ହୋଇ ଆଜି ଗୋଟିଏ ଖେଳରେ ଖାଇବୁ। ଆ ପାଗଳା, ଆରେ ଆସ। ନିଜ ମୁହଁରେ
खर्चा कर चली बोले कि मोरो बजे से गोरे लगने का पूर्णिमा बोलो अन्य के ही जुआ घड़े उड़े